ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମିତୁ ସିତୁ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଲଞ୍ଚରେ ତିଆରି କରିଥିଲି ଶାଗ ତରକାରୀର ରେସିପି। ତ ଚାଲନ୍ତୁ ଜାଣିବେ ଏହାର ପ୍ରସ୍ତୁତି ବିଷୟରେ। ତ ମୁଁ ଆଗେ ସବୁ ପରିବା କାଟି ଦେଇଥିଲି, ଯେପରିକି ଆଳୁ, ସାରୁ, ଝୁଡ଼ଙ୍ଗ, ଛୁଇଁ ଆଉ ଶିମ୍ବ କାଟିକି ଗୋଟେ ଜାଗାରେ ରଖିଦେଇଥିଲି। ତାପରେ ଜାରରେ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ କଢ଼େଇ ଗରମ କରି ସେଥିରେ ତେଲ ପକାଇକି ପରିବାଟାକୁ ସେଥିରେ ସନ୍ତୁଳି ଦେବା। କିଛି ସମୟ ସନ୍ତୁଳି ହେଇସାରିଲା ପରେ ଆମେ ସେଥିରେ ମସଲାକୁ ଆଡ଼୍ କରିବା। ତାପରେ ଆବଶ୍ୟକୀୟ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ କିଛି ସମୟ ପାଇଁକା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତାପରେ କିଛି ସମୟ ପାଇଁକା ଆମେ ପରିବାଟାକୁ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମୋର ପରିବାଟି ଦର ସିଝା ହେଇସାରିଲା ପରେ ଆମେ ସେଥିରେ ବାଇଗଣ ଆଡ଼୍ କରିବା। ବାଇଗଣ ପକାଇ ସାରିବା ପରେ ତାପରେ ପରିବାଟାକୁ ଆମେ ଭଲ ଭାବରେ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମୋର ଅଲରେଡ଼ି ଭଲ ଭାବରେ ପରିବାଟି ସିଝି ସାରିଲାଣି। ତାପରେ ମୁଁ ଏଥିରେ କୋଶଳା ଶାଗ ପକାଇବି। କୋଶଳା ଶାଗକୁ ବି କିଛି ସମୟ ପାଇଁକା ସିଝିବା ପାଇଁକା ଆମେ ଛାଡ଼ିଦେବା। କୋଶଳା ଶାଗ ସିଝି ସାରିଲା ପରେ ତାପରେ ଆମେ ତରକାରୀକୁ ପଛ ଫୁଟା ଦେବା ପାଇଁକି ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ସାରିଲା ପରେ କଢ଼େଇରେ କଢ଼େଇ ଗରମ କରିକି ସେଥିରେ ତେଲ ଫୁଟଣ ପକାଇକି ଆମେ ତରକାରୀକୁ ସେଥିରେ ଆଡ଼୍ କରିଦେବା। ତ ମୁଁ ଅଲରେଡ଼ି ମୋର ପଛ ଫୁଟା ଦେଇସାରିଲିଣି। ତାପରେ ପଛ ଫୁଟା ଦେଇସାରିଲା ପରେ ତାପରେ ଭଜା ଯାଇଥିବା ବଡ଼ି ସେଥିରେ କିଛି ପକାଇବା। ମୁଁ ଆଗରୁ ବଡ଼ି ପକାଇଲିନି, କାରଣ ବଡ଼ିଟା ବେଶୀ ସିଝିଯିବ ବୋଲିକା ମୁଁ ଆଗରୁ ବଡ଼ି ପକାଇଲିନି। ତ ଏବେ ତରକାରୀଟା ଫୁଟେଇ ସାରିଲା ପରେ ମୁଁ ବଡ଼ିଟାକୁ ଆଡ଼୍ କରିଦେଲି। ଏବେ ମୋର ଲଞ୍ଚ ଥାଳି ରେଡ଼ି ହେଇସାରିଲାଣି, ଭାତ, ଡାଲି ସାଙ୍ଗକୁ।